सर्वमङ्गले माङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमस्तुते। जय जय दुर्गा मागो दुर्गति तारिणी। जय जय दुर्गा मागो विपद भञ्जनी। जय जय दुर्गा मागो सदा शिवलया। जय जय दुर्गा मागो सर्वे करु दया। जोगे जोगे माता तुही दुष्ट निवारणे। सन्थ पालन रे पुणी आसी मर्त्य धामे। सत्य जुगे दुष्ट रक्ष महिषा असुर। मर्त्य भुवन रे दौरात्मक घोर। देव दानव मानव पाताल रे नाग। समस्तଙ୍କୁ थर हर कलाटी जानिब। ताहा देखि पितामह साथे शिव हरि। विचारिण यज्ञ कले एक जे आवरी। यज्ञ कुंडरू अजनी सम्भूता रूपेण। जनम होइल बेगे दुर्गा हेला नाम। दुर्गति तारण करी नाम दुर्गा तब। पुणी त्रेतयारे जाहा करिलटी सर्व। सत्य परे त्रेतयारे लंकारे रावण। आरंभ करिला उत्पात पुणी जान। ताहाकु मारिबा पाई दशरथ सूत। रघुवंश इंदु राम आसिले तुरीत। शरत काले सप्तमी रु दशमी पर्यंत। करिले पूजार्चना जे हेलु माता प्रीत। पवित्र दशमी तिथि दिन तु रामଙ୍କୁ। विजयर सम्भाषण देलु जे ताहाଙ୍କୁ। विजय होइबो राम बोलिण बोइलु। तोर लागि राम जय हेलाटी जानिलु। द्वापर जुगर कथा किस बरनिबी। एकथा मुहि किपरि भाषारे कहिबी। ताहा परे कଳି काल अटई पामर। दुखे घारी हेउथांती सदा नारी नर। ताहाଙ୍କ उद्धार पाई करिछि प्रयास। किपरि भावे लेखिबी मुहि एहि शास्त्र। ଯାହାର ପାଠ ମାତ୍ରରେ ଜନ ସମାଜରେ ପହଞ୍ଚିବ ଭଲ ମନ୍ଦ ନହି ବଟିବାରେ। ସେହିପରି ଭାବେ ମାତା ଦିଅ ଦିବ୍ୟ ଜ୍ଞାନ। ଯେପରି ଭାବରେ ଲେଖେ ମଙ୍ଗଳା ପୁରାଣ। मंगला पुराण माता किरती तुम्भर। लेखे मते बारे तुमे
ଏଠି ଦୟା କର। କଳି କାଳେ ନାନା ରୂପେ ନାନା ପ୍ରକାର, କାହାକୁ କେତେ ଯେ ଦୟା କରିଛ ଆବର। କେଉଁଠି ସାରଳା ତୁହି କେଉଁଠି ମଙ୍ଗଳା, ଠାକୁରାଣୀ ବାଗ୍ଦେବୀ ବୋଲି ନାମ ହେଲା। ବିରଜା ପୁଣି ତୋ ନାମ ଅଟେ କେଉଁଠାରେ, ସାରଳା ଦାସ ପଣ୍ଡିତ ହେଲେ ତୋ ଦୟାରେ। ତଥାପି ମୁଁ ତାଙ୍କ ପରି ହେବାକୁ ଅମର, ଚାହେଁ ନାହିଁ ଜନନୀ ଗୋ ସତୀ ମମ ଗିର। କିଶୋର ବୟସେ ମୁହିଁ ରଚିତ ପୁରାଣ, ନ ହୋଇବି ଅମରଟି ଏହା ସତ୍ୟ ଜାଣ। ତଥାପି ପ୍ରାଣୀଙ୍କ ଦୁଃଖ ମୋଚନ ନିମିତ୍ତ, କରିଅଛି ଦୁର୍ଗା ମାଗ ଏପରି ପ୍ରୟାସ। ଏଣୁ କରି ପଥେ ମୋର ରହିଛି ଏହାର, ଯେତେକ ଦୁର୍ଗତି ଦୟା କରି ଧ୍ୱଂସ କର। ଯେପରି ଭାବରେ ଶେଷ ହୋଇବ ପୁରାଣ, ସେତିକି ଭାବରେ ମୋତେ ଦାନ କର ଜ୍ଞାନ। ଏତିକି ମିନତି ମୋର ନିଶ୍ଚିତ ରଖିବ, ବୋଲିଣ ମନରେ ମୋର ସାହସ ଜାଣିବ। ଶେଷେ ତୁମ୍ଭରି ଚରଣ ବନ୍ଦନା କରିଣ, ଆରମ୍ଭ କରୁଛି ମା ମୁଁ ଏହି ପୁରାଣ। ଦୋଷା ଦୋଷ ଥିଲେ ମା କ୍ଷମା ମାତା କର, ପାଦରେ ଶରଣ ଦିନ ମୁଁ ଚନ୍ଦ୍ରଶେଖର। ଲକ୍ଷ୍ମୀ ନାରାୟଣଙ୍କ କଥୋପକଥନ। ଶୁଣ ଶୁଣ ସାଧୁ ଜନ ମନ କରି ସ୍ଥିର, ପୁରାଣ ପ୍ରାରମ୍ଭ କଥା ଶୁଣ ହେ ସତର। ମଙ୍ଗଳା ପୁରାଣ ଅଟେ ପବିତ୍ର ବୃତ୍ତାନ୍ତ, ମର୍ତ୍ତ୍ୟପୁର କଥା ଗୋଟି ଜାଣ ହେ ଅତୀତ। ପରଂ ବ୍ରହ୍ମ ନାରାୟଣ ଜନନୀ କମଳା, କଥା ଛଳେ କହୁଅଛି ଏ ପୁରାଣ ପରା। ଦିନକରେ ପରଂ ବ୍ରହ୍ମ ଦେବ ସନାତନ, କ୍ଷୀର ସାଗରରେ କରିଥାନ୍ତି ଶୟନ। ପାଦ ପାଶେ ବସିଥାନ୍ତି ବିଷ୍ଣୁ ପାଟରାଣୀ, ସାଗର ତନୟା ସେହି ଲକ୍ଷ୍ମୀ ଠାକୁରାଣୀ। ବିଷ୍ଣୁଙ୍କ ପାଦ ଯୁଗଳ ମଞ୍ଚାଳୁ ନଥାନ୍ତି, ସତେ ସେ କାଳର ଝଟ କୋଣ ଥାଏ କାନ୍ତି। କି ବର୍ଣ୍ଣିବି ସେ କାଳରେ ବର୍ଣ୍ଣନା ମାନ, କ୍ଷୀର ସାଗରରେ ପୁଣି ଅନନ୍ତ ଶୟନ। ଯେମନ୍ତ ଭାବରେ ଆକାଶରେ ବାଦଲରେ, ଚନ୍ଦ୍ରମା ଝଟକି ଉଠେ ପୂର୍ଣ୍ଣିମା ତିଥିରେ, ସେହିପରି ଶୁଭ୍ର ସେହି କ୍ଷୀର ସିନ୍ଧୁ ଜଳ, ଶୁଭ୍ର ଅତି ଦିଶୁଥାଏ
ଅତି ଚମତ୍କାର। ସପ୍ତ ଫେଣାକୁ ଟେକିଣ ନାଗ ଗୋଟି ଜାଣ। ଶୋଇଥାଏ ଲାଞ୍ଜକୁ ତା ବିସ୍ତାର କରିଣ। ସତେ ବୈକୁଣ୍ଠପୁର ଗଜଦନ୍ତେ ପୁଣି ନିର୍ମାଣ ହୋଇଛି କିବା ପଲଙ୍କଟି ଜାଣି। ସପ୍ତ ଫେଣି ନାଗେ ସେହି ପଲଙ୍କ ଯେମନ୍ତ କ୍ଷୀରସାଗର ଉପରେ ଭାସି ଉଠେ ସତ। ଭାସମାନ ସର୍ପ ପରେ ପୁତ୍ର ନାରାୟଣ ଶୋଇଥାନ୍ତି ଯୋଗ ନିଦ୍ରା ନେତ୍ରେ ତାଙ୍କ ଘନ। ସତେ ଅବା ପଲଙ୍କରେ ଶୋଇଛନ୍ତି ସିଏ କ୍ଷୀରସାଗର ଉଆସ ଚମତ୍କାର ପ୍ରାୟ। ଚତୁର୍ଦ୍ଧା ମୂରତି ବିଷ୍ଣୁ ଅତି ଆନନ୍ଦରେ ଶୋଇଥାନ୍ତି ଯୋଗ ନିଦ୍ରା ଘାରି ନୟନରେ। ସେ କାଳର ଶୋଭା କିସ କରିବି ବର୍ଣ୍ଣନ ନ ଆସଇ ଭାଷା ମୋର ଲେଖନୀରେ ଜାଣ। ବିଷ୍ଣୁଙ୍କର ଶୋଭା କିସ ବର୍ଣ୍ଣିବ ଅଜ୍ଞାନ। ଚତୁର୍ଦ୍ଧା ମୂରତି ଅଟେ ପୁତ୍ର ନାରାୟଣ। ଲବେ ମାତ୍ର ବାମ କଡ଼ ମାଡ଼ିଣ ଠାକୁର ଶୋଇଥାନ୍ତି ସେହି ନାଗ ପଲଙ୍କ ଉପର। କୃଷ୍ଣ ବର୍ଣ୍ଣ ଶରୀରକୁ ଧବଳ ଯେ ନୀର ସତେ ସିଏ ଦିଶୁଥାଏ ଶୋଭା ଚମତ୍କାର। ଦିବାକର ଆଗମନେ ଆକାଶେ ବାରିଦ ଯେପରି ଭାବରେ ଫୁଟି ଦିଶଇ ଆନନ୍ଦ। ସେପରି ସିନ୍ଧୁ ଧବଳ ନୀରର ଉପର ଶୋଇଥାନ୍ତି ନୀଳବର୍ଣ୍ଣ ବିଷ୍ଣୁଟି ଆବର। ସୂର୍ଯ୍ୟ କରେ ମେଘ ଖଣ୍ଡ ଉଦୟ ହୋଇଲେ ଯେପରି ଭାବରେ ଫୁଟି ଦିଶଇ ମହୀରେ। ସେପରି କ୍ଷୀର ଜଳରେ ନୀଳକାନ୍ତ ସେହି ବିଷ୍ଣୁ ଦିଶୁଥାନ୍ତି ଅତି ଚମତ୍କାର ହୋଇ। ବାମ କଡ଼ ମାଡ଼ି ଶୋଇବାର ବେଳେ ଜାଣ ଦିଶୁଥାଏ ସ୍ମିତ ହାସ୍ୟ ସହଜ ପ୍ରକାର। ଧୀରେ ଧୀରେ ହସୁଥାନ୍ତି ସେହି ନାରାୟଣ। ନୀଳବର୍ଣ୍ଣ ଶରୀରରେ ଦନ୍ତ ପଙ୍କ୍ତି ପୂର୍ଣ୍ଣ ଦିଶୁଥାଏ ଯେପରିକି ଚମକଇ ମୁକ୍ତା। ଧବଳ ପରାୟ ଦନ୍ତ ଅତି ଚମତ୍କୃତା। ମସ୍ତକରେ ହୀରା ଲୀଳା ଆଦି ଧାତୁମାନ ମିଳାଇ ନଥାଏ ଘେରି ଏକ ଶିବସ୍ତ୍ରାଣ। ଶିରସ୍ତ୍ରାଣେ କେତେ କେତେ ଧାତୁ ଅଛି ରହି ମୁହିଁ ଛାର ତାହା ଜାଣି ପାରିବେନି କେହି। କପାଳରେ ଶୋଭୁଥାଏ ଚନ୍ଦନର ଚିତା ଶୁଭ୍ର ଚନ୍ଦନରେ ଘୋରା
ଜାଣ ସେହି ଚିତା ରାମାନନ୍ଦୀ ଚିତା ପ୍ରାୟ ଚିତା ଗୋଟି ଜାଣ ଥାଏ ଅତୀବ ସୁନ୍ଦରେ ମସ୍ତକରେ ପୁଣ ପୁଣି କମଳ ପରାୟ ଢଳ ଢଳ ଆଖି ସରରେ କମଳ କିବା ଯାଇଅଛି ଯୋଖି ପୁଷ୍କରିଣୀ ମଧ୍ୟେ ପଦ୍ମ ଯେହ୍ନେ ଢଳ ଢଳ ହେଉଥାଏ ଶୋଭା ଦିଶେ ଅତି ଚମତ୍କାର ସେପରି ଦଇତ୍ୟାରୀର ଚକ୍ଷୁ ବେନି ଜାଣ ମୁଦ୍ରିତ ଥିଲେ ବି ଦିଶେ ଢଳ ଢଳ ପୁଣ ସତେ ସଦ୍ୟ ପ୍ରସ୍ଫୁଟିତ ବିକଚ କମଳ ହେଉଥାଏ ମହାବାହୁ ନେତ୍ର ଢଳ ଢଳ ନାସା ମୁଖ ଆଦି କେତେ ସୁନ୍ଦର ଦିଶଇ ବର୍ଣ୍ଣନେ ମୋହର ଆଉ ଜ୍ଞାନ ଜାଣ ନାହିଁ କର୍ଣ୍ଣ ଯୁଗଳରେ ଦୁଇ ଗୋଟି ଯେ କୁଣ୍ଡଳ ହୀରା ଲୀଳାର ପଥର ଦିଶେ ଚମତ୍କାର ହୀରା ଲୀଳା ସୁବର୍ଣ୍ଣର ଯେତେ ମୂଲ୍ୟବାନ ଦ୍ରବ୍ୟ ସବୁ ସେ କୁଣ୍ଡଳେ ଥାଏ ପୁଣି ଜାଣ ଗଳାରେ ମାଳା କେତେ ଯେ ପଡ଼ିଥାଏ ତାର ହିସାବ ରଖିଛି କିଏ କହିବ ଆବର ହୀରାର ମାଳା ନିକଟେ ଲୀଳାର ଯେ ମାଳ ସୁନା ରୂପା ମଣି କେତେ ହୋଇଅଛି ଠୁଳ ସେ ମାଳାର ଛାୟା ପଡ଼ି କ୍ଷୀର ସାଗରରେ ଝଟ ଝଟ ଦିଶୁଥାଏ ମୁକ୍ତା ପରକାରେ ପୁଣି ଚାରି ହସ୍ତେ ସେହି ଦେବନାରାୟଣ ଧରିଥାନ୍ତି ଚାରି ଗୋଟି ଆୟୁଧଟି ପୁଣ ଦକ୍ଷିଣ ହସ୍ତରେ ବେଦ ଧରିଥାନ୍ତି ଚକ୍ର ସୁଦର୍ଶନ ନାମ ତାର ଅତି ଗୋଲକାର ପୁଣି ସେହି ଉପରର ବିପରୀତ ବାମେ ରହିଥାଏ ଶଙ୍ଖ ଗୋଟି ଶୁଣ କିସ ନାମେ ପଞ୍ଚଜନ୍ୟ ଅଟେ ସେହି ଶଙ୍ଖ ଗୋଟି ନାମ ଅତୀବ ସୁନ୍ଦର ଦିଶେ ଶୁଭ୍ର ଅତି ଜାଣ ପୁଣି ଦକ୍ଷିଣ ହସ୍ତର ନିମ୍ନ କରେ ଦେବ ଧରିଥାନ୍ତି ଏକ ଗୋଟି କମଳ ଜାଣିବ କମଳର ବିପରୀତ ନିମ୍ନ ବାମ କରେ ରହିଥାଏ କୌମୋଦକୀ ଗଦା ଚମତ୍କାରେ ଏହିପରି ଭାବେ ଚାରି ହାତେ ଚାରି ଗୋଟି ଦିଶୁଥାନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଫୁଟି ଆହୁରି ଚାରୋଟି ହସ୍ତେ କହୁଣି ପାଖରେ ବାହୁ ଚାରି ଗୋଟି ଥାଏ ଦିଶଇଅଚିରେ ହସ୍ତର ଆରମ୍ଭ ହସ୍ତ ପାପୁଲି ନିକଟେ ବାହୁ ପୁଣି ଚମତ୍କାର ଭାବରେ ଝଟକେ ପୁଣି କଟି ତଟେ ଥାଏ ଯେ ପୀତ ଅମ୍ବର ନୀଳ ଦେହେ ଦିଶୁଥାଏ ଅତୀବ ସୁନ୍ଦର
ସୁନା ଜରି ପଡ଼ିଥାଏ ଧଡ଼ିରେ ତାହାର। ଝଟ ଝଟ ବିଲ ବଣ ଥାଏ ଟିଆ ବର। ପାଦଠାରୁ କଟିଯାଏ ବେଢ଼ି ଥାଏ ଜରି। ସ୍କନ୍ଧରେଟି ରହିଥାଏ ପିତର ଉତ୍ତରୀ। ବାମ ସ୍କନ୍ଧେ ଉପବିତ ସାଥେ ଉତ୍ତରୀୟ। ପଢ଼ିଣ ଯେ ଚମତ୍କାର କରୁଥାଏ ଦେହ। ଯଜ୍ଞ ଉପବିତ ବେଢ଼ା ହୋଇ କରିଥାଏ। ବ୍ରାହ୍ମଣର ଚିହ୍ନମାନ ଦିଶି ଯାଉଥାଏ। ପୁଣି ନାଭି ପଦ୍ମ ଗୋଟି ଶ୍ରୀ ଦାମୋଦର। ଦିଶୁଥାଏ ପ୍ରକୃତରେ ଅତି ଚମତ୍କାର। ନାଭି ପ୍ରଦେଶରୁ ଏକ ନାଡ଼ ବାହାରିଣ ଊର୍ଦ୍ଧ୍ୱ ଦେଶେ ଯାଇଥାଏ ଉଠି ପୁଣି ଜାଣ। ସେଥିରେଟି ପଦ୍ମ ଫୁଲ ଅଗ୍ରଭାଗେ ଏକ ହୋଇ ରକ୍ତ ବର୍ଣ୍ଣେ ଥାଏ ପୁଣି ପ୍ରସ୍ଫୁଟିତ। ତାହାର ଉପରେ ଥାନ୍ତି ଦେବ ପଦ୍ମଯୋନି। ନିକଟରେ ଚେକା ମାରି ବସିଥାନ୍ତି ପୁଣି। ସମ୍ପୂର୍ଣ୍ଣ ଭାବରେ ଦିଶୁଥାଏ ଚାରିମୁଖ। ବେଦଗାନ ଚାଲିଥାଏ ହୋଇ ଆନନ୍ଦିତ। ଏକ ହସ୍ତେ କମଣ୍ଡଳୁ ଥାଏଟି ତାଙ୍କର। ଅପର ହସ୍ତରେ ବେଦ ପୂରିଥାଏ ଦୂର। ଆନ ହସ୍ତେ ବେଦପତି ଲେଖନୀ ଧରିଣ। ନିମ୍ନ ହସ୍ତେ ଆଶୀର୍ବାଦ କରୁଥାନ୍ତି ଦାନ। ଏପରି ଭାବରେ ବିଷ୍ଣୁ ଚତୁର୍ଦ୍ଧା ମୂରତି କରିଥାନ୍ତି ଶୟନ ଯେ ଆନନ୍ଦିତ ମତି। ହସ ଛଡ଼ା ଖେଦ କେବେ ବିଷ୍ଣୁଙ୍କ ମନରେ। ନଥାଏ ତ୍ରିବାର ସତ୍ୟ ଜାଣିବଟି ନରେ। ତେଣୁ କରି ହସ ହସ ମୁଖ ତାହାଙ୍କର। ଦିଶୁଥାଏ କ୍ଷୀର ସିନ୍ଧୁ ମଧ୍ୟରେ ସୁନ୍ଦର। ସରସ୍ୱତୀ ମାୟା ମାଇ ମାତା ବୀଣା ପାଣି। ବୀଣାକୁ ଧରିଣ ଥାନ୍ତି ପୁତ୍ର ମନ ଜାଣି। ଲହରୀ ଦେଇଣ ତାରେ ମାତା ବାଗ୍ଦେବୀ। ଗାନ କରୁଥାନ୍ତି ଗୀତ ମନରୁ ଉଦ୍ଭବୀ। ଚାଲିଥାଏ ଗୀତା ଗାନ ପାଖରେ ଭାରତୀ। ଲକ୍ଷ୍ମୀ ଆଦି ସରବେ ଯେ ଆନନ୍ଦେ ଥାନ୍ତି। ଲକ୍ଷ୍ମୀ ଦେବୀ ପ୍ରଭୁଙ୍କର ପାଦକୁ ତକ୍ଷଣ ମଞ୍ଚାଳୁଥାନ୍ତି ପୁଣି ଦେଇ ମନ ଧ୍ୟାନ। ସେ ସମୟେ କି କହିବି ଦୃଶ୍ୟ ଲକ୍ଷ୍ମୀଙ୍କର। ସତେ ଅବା ଚାନ୍ଦ ପାଶେ ଅଛି ଶଶାକବର। ଚାନ୍ଦ ଯେହ୍ନେ ଶଶା ଶିଶୁ ଧରି ରଖିଅଛି। ସେହିପରି ବିଷ୍ଣୁ ଲକ୍ଷ୍ମୀ ବେନି ଦିଶୁଥାନ୍ତି। ପାଟ ଲୁଗା ପିନ୍ଧି ମାତା ଅତି ଆନନ୍ଦରେ ବସିଥାନ୍ତି ନିଜ ସ୍ୱାମୀ ବିଷ୍ଣୁଙ୍କ ପାଖରେ। ଶରୀରର ସବୁ ଅଂଶେ ଆୟ ଅଳଙ୍କାର
ରହି ଦିଶୁଥାଏ ପୁଣି ଅତି ମନୋହର। ମସ୍ତକରେ ମାତାଙ୍କର ମଣିର ମୁକୁତା, ମିଶ୍ରିତ ମଥାର ମଣି ଥାଏ ଜାଣ ଏକା। ମୁକୁତାର ଜଲି ପୁଣି ରହିଥାଏ ଶିରେ, ଇନ୍ଦ୍ର ଗୋବିନ୍ଦ କାଞ୍ଚଲା ଥାଏ ହୃଦୟରେ। ରତ୍ନ ଓଢ଼ି ଆଣିଥିଲା ଅଣ୍ଟାରେ ମାତାର, ମୁକୁତା ବସଣି ଥିଲା ନାସାରେ ଆବର। ବେନି କର୍ଣ୍ଣେ ଦିଶୁଥିଲା ଝଲମଲ ହୋଇ, ହୀରାର କୁଣ୍ଡଳ ଥିଲା ବେନି କର୍ଣ୍ଣେ ତହିଁ। ଦୋଷରୀ ଚିନାର ମାଳା ଦେବୀ କମଳାର, ଗଳାରେ ଥାଇଣ ଶୋଭା ଦିଶେ ମନୋହର। ବାଜେଣି ନୂପୁର ଥିଲା ଯେ ବେନି ପାଦରେ, ଝଲମଲ ଦିଶୁଥିଲା ଅତି ଆଦରରେ। କନକର କାଚ ବେନି ହସ୍ତରେ ଯେ ଥିଲା, ବାଜୁ ଆଦି କେତେ ଅଳଙ୍କାର ରହିଥିଲା। ଏହିପରି ଭାବେ ଯେତେ ଶରୀରେ ତାଙ୍କର, ରହିଥିଲା ଅସୁମାରୀ ପୁଣି ଅଳଙ୍କାର। ବର୍ଣ୍ଣି ନ ପାରିବେ ନିଜେ ଦେବୀ ସରସ୍ୱତୀ, ମୁଛାର ମଣିଷ କିସ କୁହ ତାଙ୍କ କତି। ଏହିପରି ଭାବେ ମାତା ହୋଇଣ ସୁବେଶ, ବସିଥାନ୍ତି ପ୍ରଭୁ ଜନାର୍ଦ୍ଦନଙ୍କର ପାଶ। ଏପରି କିଛି କାଳ ଯେ ଯାଆନ୍ତେ ବିଦିନ, ଆନନ୍ଦିତ ହୋଇ ଲକ୍ଷ୍ମୀ ବୋଇଲେ ବଚନ। ହେ ପ୍ରଭୁ ମୋ ବାର୍ତ୍ତା ବାରେ ଶୁଣ ମନ ଦେଇ, ଯାହାକୁ ଆନନ୍ଦ ମନେ ଆଜି ପଚାରଇ। ସେବାରତା ଦୟା କରି କୁହନ୍ତୁ ପ୍ରଥମେ, ବୁଝାଇବେ ଅବା ନାହିଁ କୁହ ବାରେ ତୁମେ। କହିଲେ ସମତି ତବ ଜାଣିଲେଟି ମୁହିଁ, ଯାହା କିଛି କହିବାର ସବୁ କହିବଇ। ଏହା ଶୁଣି ଯୋଗ ନିଦ୍ରା ତେଜି ନାରାୟଣ, ଲକ୍ଷ୍ମୀଙ୍କ ଆଡ଼କୁ ଫେଇ ଚାହିଁଲେ ତକ୍ଷଣ। ଆଶ୍ଚର୍ଯ୍ୟ ହୋଇଲେ ମନେ କେଉଁ କଥା ଯ, ପୁଛିବ ଏପରି ଲକ୍ଷ୍ମୀ ଛାଡ଼ୁଛି ପହିଜ। ଏମନ୍ତ ଭାବରେ କ୍ଷଣେ ଚାହିଁ ଭାବଗ୍ରାହୀ, କହୁଛନ୍ତି ମହାଲକ୍ଷ୍ମୀ ଶୁଣ ପ୍ରାଣ ସହି। କେଉଁ କଥା ପଚାରିବ ପଚାର ତୁରିତେ, କହିବି ମୁଁ ଜାଣିଥିଲେ ସବୁ ବିଧି ମତେ। ନ ଜାଣିଥିଲେ ମୁଁ ଜାଣ ରହିବି ନୀରବ, କୁହ ଏବେ କେଉଁ କଥା ନ କରି ବିଳମ୍ବ। ଏହା ଶୁଣି କହୁଛନ୍ତି ସାଗର ଦୁଲଣୀ, ଶୁଣ ପ୍ରାଣ ପ୍ରିୟ ମୋର ଯାହା ଯାଏ ଭଣୀ। ଆଶ୍ଚର୍ଯ୍ୟ ଲାଗଇ ଶୁଣି ବାରତା ତୁମର, ଅନ୍ତର୍ଯ୍ୟାମୀ ଜାଣି ନାହ
ଚରାଚର ତିନି ପୁରେ ଅତୀତ ଭବିଷ୍ୟ ବର୍ତ୍ତମାନ ବାର୍ତ୍ତା ସବୁ ନ ଜାଣ ବାକିସ। ସେ ସ୍ଥଳରେ ତୁମେ ମୋତେ କହୁଛ ବହନ ଜାଣିଥିଲେ କହିବି ମୁଁ ତୁମ ବର୍ତ୍ତମାନ ମିଛରେ ଟାହୁଲି କିମ୍ବା କର ଦାମୋଦର କହିବ କି ନାହିଁ କୁହ ମୋ ପ୍ରଶ୍ନ ଉତ୍ତର। ଏମିତି ଭାବରେ ଲକ୍ଷ୍ମୀ ଠାକୁରେ ବୋଇଲେ ରାଗେ ଗର ଗର ପରି ମୁହଁ ଶୁଖାଇଲେ। ଏହା ଦେଖି ଅନ୍ତର୍ଯ୍ୟାମୀ ଦେବନାରାୟଣ କି କରିବେ ବୋଲି ସେଠି ଚିନ୍ତିଲେ ବହନ। ଚିନ୍ତା କରି ଲକ୍ଷ୍ମୀ ପାଶେ କୁହନ୍ତି ଠାକୁର ରାଗିଲ କି ମୋ ବଚନେ ପ୍ରାଣ ସହି ମୋର। ଏମନ୍ତ ବଚନ କହି ହସିଲେ ତକ୍ଷଣ ବିଳମ୍ବନ କରି ମୁଖେ ଭାସିଲେ ବଚନ। ଅନ୍ତରର କଥା ତୁମେ ଜାଣିଛ କମଳା ଯାହା ପଚାରିବ ତାହା ପଚାର ଗୋ ଭଲା। ସବୁ କିଛି ବୁଝାଇଣ କହିବି ତୁମକୁ ବିଳମ୍ବନ କରି ଶୁଣ ମୋର ବଚନକୁ। ଅନ୍ତର୍ଯ୍ୟାମୀ ଅନ୍ତର୍ଗତ ବାରତା ଗୁଡ଼ିକ ଜାଣିଲେ ତଥାପି ତୁମେ କୁହ ବାର୍ତ୍ତା ଯାକ। ତାହାପରେ ଯାଇ ସବୁ କହିବି ବୁଝାଇ ବିଳମ୍ବନ କର ଆଉ ସିନ୍ଧୁ ଯେମା ଦେଇ। ଏହା ଶୁଣି ଇନ୍ଦିରାଜେ କହନ୍ତି ବଚନ ଅଟଇବାରତା ଜାଣ ସେ ପୁରର ପୁଣ। ମର୍ତ୍ତ୍ୟ ଭୁବନର କଥା ଅଟଇଟିଏ ଏହା ପାର୍ବତୀ ମଙ୍ଗଳାର ଯେ ଲୀଳା ଖେଳା ତାହା। କେଉଁ ରୂପେ ଅବା କେଉଁ ପରକାରେ ଗୁଣ ଝୁଲଣା ନୟନା କଥା କୁହନ୍ତୁ ବହନ। କିପରି ଭାବରେ ପୁଣି ବେନିସ ପତଣୀ କାଉ ପରେ କିସ କଲେ ମଙ୍ଗଳାଟି ପୁଣି। ସେ ଖୁଲଣା ନୟନାର ବାରତାକୁ ଭଣ ଶୁଣିବି ବୋଲିଣ କହେ ଆଜି ମୋର ମନ। ମଙ୍ଗଳାର କୀର୍ତ୍ତି ସବୁ କହିବ ବୁଝାଇ ମଙ୍ଗଳା ପୁରାଣେ ସବୁ ଲେଖିବ ଯେହି। ଏହା ଶୁଣି ବିଷ୍ଣୁ ହସି କୁହନ୍ତି କମଳା ଶୁଣ ସବୁ ଲୀଳା କଲା କିପରି ମଙ୍ଗଳା। ସେ ଖୁଲଣା ନୟନାର କଥା ବିସ୍ତାରିତ କହୁଅଛି ଏବେ ଏଠି ବଳାଅଟି ମନ୍ତ। ସମସ୍ତ ବାରତା ଆଜି କହିବି ବୁଝାଇ ପୂତ ମଙ୍ଗଳା ପୁରାଣ ଜାଣ ପ୍ରାଣ ସହି। ଶ୍ରଦ୍ଧା ଭରେ ପୁରାଣ ପଢ଼ଇ ଯେ ଜନ ଅନ୍ତକାଳେ ଲଭିଥାଏ
ବୈକୁଣ୍ଠ ଭୁବନ। ମଙ୍ଗଳା ପୁରାଣେ ସବୁ ପବିତ୍ର କଥନ, ଅବଧ ଚନ୍ଦ୍ରଶେଖର କହଇ ବଚନ। ଖୁଲଣା ବିବାହ ଧନେଶ୍ୱରର ପୁତ୍ର ଚିନ୍ତା ଓ ବିଦେଶ ଗମନ। ଏଥୁ ଅନନ୍ତରେ ଶୁଣ ବାରେ ସୁଜ୍ଞଜନ, ଅଟଇ ପବିତ୍ର ଏହି ମଙ୍ଗଳା ପୁରାଣ। ଖୁଲଣା ନୟନା କଥା ସାଙ୍ଗେ ମଙ୍ଗଳାର, କିରତି ଅଟଇ ଜାଣ ଅତୀବ ସୁନ୍ଦର। ମନ ଦେଇ ସେ ବଚନ ଶୁଣ ହେ କହଇ, ଖୁଲଣା ବିବାହ ଆଦି ସବୁ ବରନଇ। କହୁଛନ୍ତି ନାରାୟଣ ଲକ୍ଷ୍ମୀଙ୍କ ଆଗରେ, ଯାହା ତାହା ମୁଁ କହୁଛି ଏହି ପୁରାଣରେ। ପବିତ୍ର ଅଟଇ ଜାଣ ମଙ୍ଗଳା ପୁରାଣ, ପଠନେ ଶ୍ରବଣେ ପାପ କ୍ଷୟ ହୁଏ ଜାଣ। ଶୁଣ ଶୁଣ ମହାଲକ୍ଷ୍ମୀ କହନ୍ତି ମାଧବ, ଯାହା ପଚାରିଲ ତାହା କହୁଅଛି ସର୍ବ। କଳିକାଳ କଥା ଏହି ଅଟେ ମର୍ତ୍ତ୍ୟ ଲୋକେ, ଘଟିଅଛି ଯାହା ସବୁ କହନ୍ତି ଯେ ଥୋକେ। ଅନେକ ଦିନ ତଳର ଅଟେ ଘଟଣା, ମନ ଦେଇ ଶୁଣ ଏବେ ନ ହୋଇଣ ବଣା। ପାଟଣା କଟକ ବୋଲି ଅଛି ଏକ ଦେଶ, ତାହାର ପଶ୍ଚିମ କୋଣେ ଗ୍ରାମ ଯେଣେ ଶେଷ। ସେହିଠାରେ ଘର ଅଟେ ଗୋଟିଏ ବୈଶ୍ୟର, ନାମ ଗୋଟିଏ ଅଟେ ତାର ଜାଣ ଧନେଶ୍ୱର। ମାତାଙ୍କ ନାମ ତାହାର ଅଟେ ଇନ୍ଦୁରେଖା, ସତେ ମାତା ପୁତ୍ର ବେନି ବିଧାତାର ଲେଖା। ଅନନ୍ତେଶ୍ୱର ବୋଲିଣ ପିତା ନାମ ତାର, ମାତା ଆଉ ପିତାଙ୍କର ସେ ଏକ କୁମର। ଧନେ ସେହି ଧନେଶ୍ୱର ସତେ ହିଁ କୁବେର, ଧନ ଦରବରେ କେହି ସରି ନୁହେଁ ତାର। ସଂସାରରେ ଏକମାତ୍ର ଧନୀ ଜାଣ ସିଏ, କହିଲେଟିଏ ବଚନ ଅତ୍ୟୁକ୍ତି ନ ହୁଏ। ଦାସ ଦାସୀ ଆଦି ତାର କେତେ ଯେ ରହିଛି, କେତେ କିଏ ଅବା ତାର କଳନା କରୁଛି। 4 ଯୋଜନରେ ତାର ଅଟଇ ଉଆସ, ତାଳ ଗଛ ପ୍ରାୟ ତାର ପ୍ରାଚୀର ନିଶ୍ଚିତ। ଏତେ ଧନୀ ଧନେଶ୍ୱର ପାଟ ପୀତାମ୍ବରୀ, ପିନ୍ଧିଥାନ୍ତି ଯେତେକ ଦାସ ପରିବାରୀ। ମାର୍ଜାର ମାନେ ଯେ ଜାଣ ଭୋଜନ କରଣେ, ଶୋଇଥାନ୍ତି ତାର ଖଟ ଉପରେ ଟିପୁଣେ। ମଣିମୁକ୍ତା ଆଦି ତାର କୋଠରୀ ମଧ୍ୟରେ, ଖଞ୍ଜା ହୋଇ ରହିଅଛି ଯତ୍ନ ସହକାରେ। ଯେଉଁପରି ଯେଉଁ ଘର ଦିଶିବ ସୁନ୍ଦର, ସେହିପରି ଗୃହ ସାଜ ହୋଇଥାଏ ତାର। ହସ୍ତିଶାଳ ଅଶ୍ୱଶାଳ ଥାଏ ପୂର୍ଣ୍ଣ ହୋଇ, ହସ୍ତୀ ଅଶ୍ୱ ବେନି ଦ୍ରବ୍ୟ ଅଭାବତା ନାହିଁ। ସବୁଥିରେ ପରିପୂର୍ଣ୍ଣ ଅଟଇ ଉଆସ, ଦିନକରେ ପୁତ୍ରେ ପିତା ବୋଲଇ ସନ୍ତୋଷ। ବାବୁରେ ମୋହର ଧନ ଦରବ ଯେ ଜାଣ, ଅଭାବତ ରଖି ନାହିଁ ମୋତେ ଭଗବାନ। ତେଣୁ କରି ତ ବିବାହ କରିବି ଭାବୁଛି, ଏଣୁ ତୋର ମନ ଲାଖି କନ୍ୟାଟେ କରିଛି। ଅତୀବ ସୁନ୍ଦରୀ ସେହୁ ନୟନ ତା ନାମ, ଏକ ଚାଉଳରେ ଗଢ଼ା ସିଏ ପୁଣି ଜାଣ। ତୋର ମନ ଲାଖିନି ସେ ହେବରେ କୁମର, ବର୍ତ୍ତମାନେ ସେ କନ୍ୟାକୁ ବିବାହ ତୁ କର। ଏତେ ବୋଲିଣ ଅନନ୍ତ ଇନ୍ଦୁରେଖା ମାତା, ପୁତ୍ର ପାଶେ ବରଜିଲେ କନ୍ୟା ରୂପ ଯୋଷା। ତହୁଁ ସବୁ କରି ସ୍ଥିର ପୁତ୍ର ଧନେଶ୍ୱର, ବିବାହ କରିଲା ଯାଇ କନ୍ୟାକୁ ଆବର। ରାଜା ପ୍ରାୟ ଧନେଶ୍ୱର ପାଖରେ ନୟନା, ପାଟରାଣୀ ହୋଇ ସିଏ ରହିଲାଟି ସିନା। ଏମନ୍ତ ଭାବରେ ସୁଖେ ବିତିଗଲା ଦିନ, ଦିନ ପରେ ରାତି ହୋଇ ଏକ ଏକ ଦିନ। ଏହିପରି ମାସ ମାସ ବର୍ଷ କେତେ ଗଲା, ସେତେବେଳେ ଧନେଶ୍ୱର ଚିନ୍ତା ଯେ କରିଲା। କି ହେଲା ଏହା ପୁତ୍ର ଭଗବାନ, କୋଳରେ ମୋହର ଏକ ନଦେଲେ ନନ୍ଦନ। ଚତୁଷଷ୍ଟି ଗୋଟି ଘର ଗଣ ସମ୍ପତ୍ତି,
ମୋର ପରେ କିଏ ଭୋଗ କରିବ ଭାବୁଛି। ବର୍ଷ ବର୍ଷ ଧରି କେତେ ଦିନ ବିତିଗଲା, ତଥାପି ନୟନା କୋଳେ ନ ହୋଇଲା ପିଲା। କି କରିବ ବୋଲିଣ ମନରେ, ଚିନ୍ତା ସର୍ବଦା କରୁଥାଏ ଧନେଶ୍ୱରେ। ପୁତ୍ର ଜନ୍ମ ନ ହୋଇଲେ ପୁତ୍ର ନାମ୍ନୀ ନର୍କରୁ, ଉଦ୍ଧାର କରିବ କିଏ ଅବାଜେ ବିଚାରୁ। ଏମିତି ଭାବରେ ଭାବି ସେଇ ଧନେଶ୍ୱର, ବିଷ୍ଣୁ ପାଦେ ଖଟୁଥାଏ ନିଜେ ନିରନ୍ତର। ବ୍ରାହ୍ମଣକୁ ସେବା ଦାନ ଆଦି ଯେତେକ, କରଇଟି ଧନେଶ୍ୱର ହୋଇଣ ବିଷର୍ଣ୍ଣ। ଏକ ଗୋଟି ଚିନ୍ତା ତାର ଗୋଟିଏ କୁମର, ଜନମ ଯେ ନୋହିଲେ ସେ ହୀନ ପ୍ରାଣ ତାର। ଏମିତି ଭାବରେ ଭାବି ଦେବ ସେବା ଯେତେ, କରଇ ବଣିଆ ଧନେଶ୍ୱର ଅବିରତେ। ଦାନ ଧ୍ୟାନ ଯୋଗ କର୍ମ ମହିରେ ଯାଥିଲା, ସବୁ କିଛି ବୁଝି ପୁତ୍ର ନିମିତ୍ତ କରିଲା। ପ୍ରତ୍ୟହ ପ୍ରଭାତେ ସ୍ନାନ ସାରି ନ ଯେ ଜାଣ, ମଙ୍ଗଳା ମାତା ନିକଟେ କରଇ ଗମନ। ଆକୁଳ ମନରେ ମାତା ଅପର୍ଣ୍ଣାର ପୁଣ, ପୂଜା ଅର୍ଚ୍ଚନା କରେ ରଖି ଏକ ମନ। ଏକ ଚିନ୍ତା ମନେ ଥାଏ କୁମର ଗୋଟିଏ, ହୋଇବ କିପରି ଏହା ଚିନ୍ତଇଟି ସିଏ। ଏମନ୍ତ ଭାବରେ ପୂଜା କରି ଧନେଶ୍ୱର, ଯେତେବେଳେ ନିରାଶରେ ଭରିଲା ସହଳ। ସେତେବେଳେ କିସ ଆଉ କରିବ ବୋଲିଣ, ଚିନ୍ତା କରି ଏକ ଦିନେ ସ୍ଥିର କଲା ଜାଣ। ଅପୁତ୍ରିକ ହୋଇ ମୁହିଁ ହେଲି ଯଶହୀନ, ନ ରଖିବି ଆଉ କେବେ ପୋଡ଼ା ପରାଣ। ନିଶ୍ଚିତ ଭାବରେ ଏହି କରମ କରିବି, ନିକଟ ନଦୀରେ ମୋର ପ୍ରାଣ ବିସର୍ଜିବି। ଏତେ ବୋଲି ଚିନ୍ତା କରି ଭାବଇ ଯେ ପୁଣି, ନର୍କରୁ ଉଦ୍ଧାର ନାହିଁ ଅପୁତ୍ରିକ ଜାଣି। ଅପୁତ୍ରିକ ନର ନାରୀ ନରକେ ପଡ଼ନ୍ତି, ଯାହା ହେଉ ଦେବି ମୁହିଁ ନିଶ୍ଚେ ଆତ୍ମାହୁତି। ଏତେ ବୋଲି ଧନେଶ୍ୱର କରିଣ ବିଚାର, ନୟନା ନିକଟେ ଆସି କହେ ଦୁଃଖ ଗିର। କି କରିବି ସଜନୀ ଗୋ ଏ ପୋଡ଼ା ପରାଣ, ନ ରଖିବି ଶପଥ ମୁଁ କରେ କଦାଚନ। ଅପୁତ୍ରିକ ପ୍ରାଣ ମୋର ରଖି ଲାଭ କିସ, ମରିଗଲେ ମଧ୍ୟ ଅତି ହୋଇବି ସନ୍ତୋଷ। ବର୍ଷ ବର୍ଷ କେତେ ବର୍ଷ ଗଲାଣିଟି ବିତି, ନ ହେଉଛି ପୁତ୍ର ବା କନ୍ୟା ଜାଣ କିଛି। ଏଣୁ ଶପଥ ମୋହର ହାରିବି ପରାଣ, ଏହା ଶୁଣି ନୟନା ହିଁ କାନ୍ଦଇ ବହନ। କି କଥା କହୁଛ ସ୍ୱାମୀ ଆଜ ଅନ୍ତେ ମୋର, ଆତ୍ମହତ୍ୟା ମହାପାପ ଜାଣ ନା କି ଗିର। ପୁତ୍ର ଚିନ୍ତା ଏକା ତବ ନୋହେ କିବା ମୋର, ରହିଅଛି ଏହି କଥା ଜାଣ ଉଭୟର। କହୁଅଛି ଗିର ଏକ ଶୁଣ ମନ ଦେଇ, ପୁତ୍ର କିବା କନ୍ୟା ମୋର ଆଉ ହେବ ନାହିଁ। ଏଣୁ କରି ମାନ ମୋର ବଚନ ବହନ, ଭଉଣୀ ଖୁଲଣା ମୋର ରହିଛି ଗୃହେଣ। ଏଣୁ କରି ତୁମେ ଏବେ ଯାଇ କରି ପୁଣ, ପିତା ଭ୍ରାତାଙ୍କୁ କହିଣ ତାକୁ ଡାକି ଆଣ। ବିବାହ କର ତାହାକୁ ହୋଇବ କୁମର, ଆତ୍ମହତ୍ୟା ମହାପାପ ସେ କର୍ମ ନ କର। ଏହା ଶୁଣି ଧନେଶ୍ୱର ବୋଲଇ ଦୁଃଖରେ, ଏକି କଥା ପ୍ରାଣ ସହି କହ ମୋ ଆଗରେ। ଏ ବୟସେ ମୋତେ ତ ଭଗ୍ନୀ ଯେ ଖୁଲଣା, ବାହା ହେବା ସମ୍ଭବ କି କୁହ ଗୋ ନୟନା। ଅସମ୍ଭବ ଗିର କେଣେ କହୁଛ ସୁନ୍ଦରୀ, ବିବାହ ନ କରିବଟି ମୋତେ ସେହି ନାରୀ। ତବ ଭାଇ ବିଦ୍ୟାଧର ଶୁଣି ଏହି କଥା, କଦାଚନ ସ୍ୱୀକୃତିଟି ନ ଦେବେ ଜାଣିଥା। ବୃଥା ଚେଷ୍ଟା କରି ଲାଭ ନାହିଁ କିଛି ମୋର, ଏହାଠାରୁ ବଳିଯିବ ସେହି ତିରସ୍କାର। ଏହା ଶୁଣି ନୟନା ଯେ କ୍ଷଣକାଳ ମନେ, ଚିନ୍ତା କରିଣ ସ୍ଥିର କଲା ସେ ତକ୍ଷଣେ। ଶୁଣ ଶୁଣ ପ୍ରାଣ ପ୍ରିୟ ନ ହୁଅ ଅଥୟ,
ମୋ ବାର୍ତ୍ତା ମାନିଲେ ତୁମେ ହୋଇବ ବିଜୟ। ନିଶ୍ଚିତ ଭାବରେ ଭାଇ ବିଦ୍ୟାଧର ମୋର, ତୁମ ସହିତେ ବିବାହ କରିବ ଆବର। କିସ କଥା ବୋଲି ତତ୍କ୍ଷଣ ଧନେଶ୍ୱର, ପଚାରିଲେ ଉତ୍କଣ୍ଠାରେ ନୟନା ପାଶର। ବୋଲଇ ନୟନା ତୁମେ ଚଉସାର ଖେଳ, ମଧ୍ୟରେ ଯେ ପାରଙ୍ଗମ ହୋଇଛ ଆବର। ଭାଇ ମୋର ଖେଳ ପ୍ରିୟ ଅଟେ ଚଉସାର, ଖେଳିବ ନିଶ୍ଚିତ ତବ ସାଥେ ବିଦ୍ୟାଧର। ଖେଳିବା କାଳରେ ତୁମେ ରଖିବ ନିୟମ, ହାରିଲେ ଯେ ଖୁଲଣାକୁ କରିବଟି ଦାନ। ବିଜୟ ହୋଇଲେ ତୁମେ ଫେରି ଯିବି ମୁହିଁ, ଏ ବାରତା କହିବଟି ପ୍ରଥମରେ ଯାଇ। ଜାଣିଅଛି ଭାଇ ମୋର ଅଟେ ଖେଳ ପ୍ରିୟ, ତଥାପି ତୁମ୍ଭ ନିକଟୁ ହାରିବ ନିଶ୍ଚୟ। ତାଉ ତାରୁ ହସ୍ତେ ତବ ଖୁଲଣାକୁ ଜାଣ, ନିଶ୍ଚିତ ଭାବରେ କରିବଟି ଯେ ଅର୍ପଣ। ଏଣୁ ତୁମେ ଅନ୍ୟ ଚିନ୍ତା ନ କରି ନ ଯାଅ, ବିଦ୍ୟାଧର ପାଶେ ବୋଲେ ଉପସ୍ଥିତ ହୁଅ। ଏହା ଶୁଣି ଧନେଶ୍ୱର ହେଲା ଆନନ୍ଦିତ, ସ୍ତୋତ୍ରେ ତୃଣ ଧରିବାର ଯେହ୍ନେଟି ତୁରିତ। ସେହିପରି ଧନେଶ୍ୱର ଚିନ୍ତା କରି ମନେ, ବିଦ୍ୟାଧର ନିକଟକୁ ଯିବେ ଅନୁକ୍ଷଣେ। ବୋଲିଣ ଶପଥ କରି ପରବର୍ତ୍ତୀ କର୍ମ, କରିବାରେ ଧନେଶ୍ୱର ଦେଲେ ମନ ଧ୍ୟାନ। ମଙ୍ଗଳା ମାତାଙ୍କ ପାଦେ ରଖିଣଟି ଲୟ, ବିଦ୍ୟାଧର ଘର ଠାକୁ ଯିବେଟି ନିଶ୍ଚୟ। ପରବର୍ତ୍ତୀ କଥା ଶୁଣିବା ଆଗାମୀ ଅଧ୍ୟାୟରେ।